ଆଉ ତ ଏଇଟା ହଉଛି ଆଜି ଆମେ ଲୁଡୁ ଖେଳ ବିଷୟରେ କିଛି ଜାଣିବା। ଆଜି ଆମେ ଜାଣିବା ଲୁଡୁ ଖେଳରୁ ଜ୍ୟାମିତିକ ଏବଂ ଗାଣିତିକ ଧାରଣା ବିଷୟରେ କିଛି ଆମେ ଜାଣିବା। ପିଲାମାନେ ଦେଖ ମୋ ହାତରେ ଏଇଟା କ'ଣ? ପିଲାମାନେ ଏଇଟା ମୋ ହାତରେ ଗୋଟେ ଲୁଡୁ ଗୋଟି, ଏଇଟା ଲୁଡୁ ଗୋଟି, ଆଉ ଏଇଟା କ'ଣ? ଏଇଟା ହଉଛି ଲୁଡୁ ପଟା। ଆମେ ପ୍ରଥମେ କ'ଣ କରିବା? ଯେତେବେଳେ ଆମେ ଖେଳ ଖେଳୁଛି କେମିତି ଖେଳିବା ନା ଲୁଡୁ ଗୋଟିକୁ ଆମେ ଲୁଡୁ ପଟା ଉପରେ ଗଡ଼େଇବା। ଗଡ଼େଇଲେ କ'ଣ ହବ? ସେଥିରେ ଯେଉଁ ସଂଖ୍ୟା ଆସିବ ଆମେ ସେଇ ସଂଖ୍ୟା ଅନୁସାରେ ଆମେ ଦାନା ଏଗୁଡ଼ା ପିଲାମାନେ ସବୁ କ'ଣ? ପିଲାମାନେ ଏଗୁଡ଼ା ସବୁ ଦାନା। ତ ଏଥିରେ 4 ପ୍ରକାର ରଙ୍ଗର ଘର ରହିଛି, ତେଣୁ ଆମେ 4 ପ୍ରକାର ରଙ୍ଗର ଦାନା ବି ରହିଛି। ସେସବୁ ଦାନା ଅନୁସାରେ ଆମେ ପକେଇକି ଖେଳିପାରିବା। ଆଚ୍ଛା ପିଲାମାନେ ଦେଖ, ଏ ଯେଉଁ ପଟା ଦେଖୁଛ, ଏ ପଟା ଉପରେ ଆମେ ବହୁତ ଗୁଡ଼ିଏ ମାନେ ଜ୍ୟାମିତିକ ଧାରଣା ରହିଛି। ମୁଁ ତମମାନଙ୍କୁ କହିବି, ଶୁଣ। ପିଲାମାନେ ଦେଖ, ଏ ପଟାରେ କ'ଣ ସବୁ ଜ୍ୟାମିତିକ ଧାରଣା ରହିଛି? ବର୍ଗଚିତ୍ର ଅଛି, ଆଚ୍ଛା ଆୟତ ଚିତ୍ର ଅଛି, ଏଇଟା ରଶ୍ମି, ଏଇଟା ହେଉଛି ବକ୍ରରେଖା, ଏଇଟା ଗୋଟେ ଗୋଲ ଭଳିଆ ଦେଖ, ଏଇଟା ମାନେ ବୃତ୍ତ କହିପାରିବା। ଆଚ୍ଛା ଏଇଟା ହେଉଛି କ'ଣ? ଏଠି ଦେଖ, ଏଇଟା ଯେଉଁ ଛକ ଚିହ୍ନ, ଏଇଟା ସବୁ ଛକ। ଆମେ ଜାଣିଛେ ଲୁଡୁ ଖେଳୁଛେ, ଆମେ ଏଇଟା ଜାଣିବା ଏଇଟା ଛକ କହନ୍ତି। ଆଚ୍ଛା ଏଇ ଯେଉଁ ଛକ, ଏଥିରେ ଏଗୁଡ଼ା ସବୁ ଦେଖ ତ୍ରିଭୁଜ, ଆକୁ ତ୍ରିଭୁଜ କହିବା। ଏଇଟା ଯେଉଁ ଜ୍ୟାମିତିକ ଚିତ୍ର, ଏଇଟା ତ୍ରିଭୁଜ ହେଲା। ତାହେଲେ ଦେଖ ପିଲାମାନେ, ମୁଁ ବ୍ଲାକ୍ ବୋର୍ଡରେ ତମକୁ ଗୋଟିଏ କରି ବୁଝେଇ ଦେଉଛି। ବର୍ଗଚିତ୍ର, ଆଚ୍ଛା ଏଇ ଯେଉଁ ପିଲାମାନେ ଯେଉଁ ଚିତ୍ରଟା ବର୍ଗଚିତ୍ର କୁହାଯାଏ, କାରଣ ବର୍ଗଚିତ୍ରର 4 ଭାଗ ସମାନ ଥାଏ ଏବଂ ପ୍ରତ୍ୟେକ କୋଣ ତାର 90 ଡିଗ୍ରୀ ଅଟେ। ଏଇଟା ପିଲାମାନେ ଆୟତ ଚିତ୍ର କହନ୍ତି। ଆୟତ ଚିତ୍ରର ବିପରୀତ ଭାଗ ସମାନ ଥାଏ ଏବଂ ପ୍ରତ୍ୟେକ କୋଣ ମଧ୍ୟ ତାର 90 ଡିଗ୍ରୀ ଥାଏ। କୋଣ କୋଉଟା ପିଲାମାନେ? ଏଗୁଡ଼ା ସବୁ ଗୋଟେ କୋଣ ଏବଂ ଏଟାକୁ ଦୈର୍ଘ୍ୟ କହନ୍ତି, ଏଟାକୁ କ'ଣ କହନ୍ତି? ପ୍ରସ୍ଥ କହନ୍ତି। ଏବଂ ଆୟତ ଚିତ୍ର ଯେଉଁ ପ୍ରତ୍ୟେକ କୋଣ 90 ଡିଗ୍ରୀ, 90 ଡିଗ୍ରୀଟାକୁ ପିଲାମାନେ ସମକୋଣ କହନ୍ତି, ଆମେ ପଢ଼ିଛେ। ପିଲାମାନେ ଏଇଟା ହେଉଛି କ'ଣ? ଏଇଟା ତ୍ରିଭୁଜ। ତ୍ରିଭୁଜ ଅଛି ନା ନାହିଁ? ଲୁଡୁ ଗୋଟିରେ ହେଇଛି, ଅଛି। ଦେଖ ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ତେଣୁ ତ୍ରିଭୁଜ, ଏହାକୁ ତ୍ରିଭୁଜ କହନ୍ତି। ତ୍ରିଭୁଜର ମଧ୍ୟ 3ଟି ବାହୁ ରହିଛି, 3ଟି ବି କୋଣ ରହିଛି ଏବଂ ପ୍ରତ୍ୟେକ କୋଣ ତ୍ରିଭୁଜର ସୂକ୍ଷ୍ମ କୋଣ ଅଟେ, ଅର୍ଥାତ୍ 90 ଡିଗ୍ରୀ କମ୍ ଅଟେ। ଆଚ୍ଛା ପିଲାମାନେ, ଏଇଟା ହେଉଛି କ'ଣ? ରେଖାଖଣ୍ଡ। ରେଖାଖଣ୍ଡ ଅଛି ନା ନାହିଁ? ହେଇଛି, ରେଖାଖଣ୍ଡ ଅଛି। ଏ ସବୁ ଗାର ଗୁଡ଼ିକ ଆମେ ରେଖାଖଣ୍ଡ କହିପାରିବା। ତାପରେ ସରଳରେଖା। ସରଳରେଖା କ'ଣ? ରେଖାଖଣ୍ଡ କ'ଣ? ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି, କିନ୍ତୁ ସରଳରେଖାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନାହିଁ। ଏହା 2 ମୁଣ୍ଡକୁ ବା 2 ପ୍ରାନ୍ତକୁ ସୀମାହୀନ ଭାବେ ବିସ୍ତୃତ। ଏଇଟା ହେଲା ରଶ୍ମି, ଗୋଟିଏ ଆଦ୍ୟବିନ୍ଦୁ ଅଛି, ତାର ପ୍ରାନ୍ତବିନ୍ଦୁ ନାହିଁ। ରଶ୍ମି ହେଇଛି, ଲୁଡୁ ଗୋଟିର ଚିତ୍ର ଦେଇଛି, ରଶ୍ମି ଚିତ୍ରଟା, ଏଇଟା ବକ୍ର ରଶ୍ମି। ଆଚ୍ଛା ଏଇ ଯେଉଁ ପିଲାମାନେ ଯେଉଁ ଚିତ୍ରଟା ବର୍ଗଚିତ୍ର କୁହାଯାଏ, କାରଣ ବର୍ଗଚିତ୍ରର 4 ଭାଗ ସମାନ ଥାଏ ଏବଂ ପ୍ରତ୍ୟେକ କୋଣ ତାର 90 ଡିଗ୍ରୀ ଅଟେ। ଏଇଟା ପିଲାମାନେ ଆୟତ ଚିତ୍ର କହନ୍ତି। ଆୟତ ଚିତ୍ରର ବିପରୀତ ଭାଗ ସମାନ ଥାଏ ଏବଂ ପ୍ରତ୍ୟେକ କୋଣ ମଧ୍ୟ ତାର 90 ଡିଗ୍ରୀ ଥାଏ। କୋଣ କୋଉଟା ପିଲାମାନେ? ଏଗୁଡ଼ା ସବୁ ଗୋଟେ କୋଣ ଏବଂ ଏଟାକୁ ଦୈର୍ଘ୍ୟ କହନ୍ତି, ଏଟାକୁ କ'ଣ କହନ୍ତି? ପ୍ରସ୍ଥ କହନ୍ତି। ଏବଂ ଆୟତ ଚିତ୍ର ଯେଉଁ ପ୍ରତ୍ୟେକ କୋଣ 90 ଡିଗ୍ରୀ, 90 ଡିଗ୍ରୀଟାକୁ ପିଲାମାନେ ସମକୋଣ କହନ୍ତି, ଆମେ ପଢ଼ିଛେ। ପିଲାମାନେ ଏଇଟା ହେଉଛି କ'ଣ? ଏଇଟା ତ୍ରିଭୁଜ। ତ୍ରିଭୁଜ ଅଛି ନା ନାହିଁ? ଲୁଡୁ ଗୋଟିରେ ହେଇଛି, ଅଛି। ଦେଖ ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ତେଣୁ ତ୍ରିଭୁଜ, ଏହାକୁ ତ୍ରିଭୁଜ କହନ୍ତି। ତ୍ରିଭୁଜର ମଧ୍ୟ 3ଟି ବାହୁ ରହିଛି, 3ଟି ବି କୋଣ ରହିଛି ଏବଂ ପ୍ରତ୍ୟେକ କୋଣ ତ୍ରିଭୁଜର ସୂକ୍ଷ୍ମ କୋଣ ଅଟେ, ଅର୍ଥାତ୍ 90 ଡିଗ୍ରୀ କମ୍ ଅଟେ। ଆଚ୍ଛା ପିଲାମାନେ, ଏଇଟା ହେଉଛି କ'ଣ? ରେଖାଖଣ୍ଡ। ରେଖାଖଣ୍ଡ ଅଛି ନା ନାହିଁ? ହେଇଛି, ରେଖାଖଣ୍ଡ ଅଛି। ଏ ସବୁ ଗାର ଗୁଡ଼ିକ ଆମେ ରେଖାଖଣ୍ଡ କହିପାରିବା। ତାପରେ ସରଳରେଖା। ସରଳରେଖା କ'ଣ? ରେଖାଖଣ୍ଡ କ'ଣ? ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି, କିନ୍ତୁ ସରଳରେଖାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନାହିଁ। ଏହା 2 ମୁଣ୍ଡକୁ ବା 2 ପ୍ରାନ୍ତକୁ ସୀମାହୀନ ଭାବେ ବିସ୍ତୃତ। ଏଇଟା ହେଲା ରଶ୍ମି, ଗୋଟିଏ ଆଦ୍ୟବିନ୍ଦୁ ଅଛି, ତାର ପ୍ରାନ୍ତବିନ୍ଦୁ ନାହିଁ। ରଶ୍ମି ହେଇଛି, ଲୁଡୁ ଗୋଟିର ଚିତ୍ର ଦେଇଛି, ରଶ୍ମି ଚିତ୍ରଟା, ଏଇଟା ବକ୍ର ରଶ୍ମି, ଏଇଟା ହେଲା ବକ୍ରରେଖା। ଆଉ ପିଲାମାନେ ଦେଖ, ଏଠି ଯେଉଁ କହୁଥିଲେ ମଝିରେ ଯେଉଁ ଚିତ୍ରଟା, ସେଇଟା ବୃତ୍ତ କୁହାଯାଏ। ବୃତ୍ତର ଯେଉଁଟା ମଝି ବିନ୍ଦୁଟାକୁ କ'ଣ କହନ୍ତି? କେନ୍ଦ୍ରବିନ୍ଦୁ କହନ୍ତି। ଆଉ କେନ୍ଦ୍ରବିନ୍ଦୁ ଆଉ ବୃତ୍ତ ଉପରିସ୍ଥ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯାଏ। ଆଉ ଏଇଟାକୁ ବୃତ୍ତର ପରିଧି ବୋଲି ଆମେ କହିପାରିବା। ଆଚ୍ଛା ପିଲାମାନେ, ପଟା ବିଷୟରେ ତ ଜାଣିଲେ। ଏଇଟା ହେଉଛି ଲୁଡୁ ଗୋଟି। ଏଇଟା କ'ଣ ପିଲାମାନେ? ଲୁଡୁ ଗୋଟି। ଏଥିରେ କେତେଟା ପୃଷ୍ଠ ଅଛି? 6ଟା। 1 2 3 4 5 6। କେତେଟା ଧାର ଅଛି? ଧାର ମାନେ ପିଲାମାନେ ଯେଉଁ ଗାର ଗୁଡ଼ିକ, ଇଏ ଗୋଟେ 1 2 3 4, ତାପରେ କେତେ 5 7 8 9 10 11 12, ଟୋଟାଲ 12ଟି ଧାର ରହିଛି। ଶୀର୍ଷ ଅଛି କେତେଟା? 8ଟା। 1 2 3 4 5 7 8ଟି ଶୀର୍ଷ, 12ଟି ଧାର ରହିଛି ଆଉ ପୃଷ୍ଠ ଅଛି 6ଟି। ଆଚ୍ଛା ଏଥିରେ ଆମେ କ'ଣ? ଏଥିରେ ପିଲାମାନେ ଦେଖ, ଏଥିରେ କେତୋଟି ଦାନା ଅଛି? କେତୋଟି ମାନେ ଆମର 6ଟି ପୃଷ୍ଠରେ 6ଟି ଲେଖା ହେଇଛି। ଏଟା 1 ମାନେ ଆମେ ଟୁକ ବୋଲି କହୁଛେ। ତାପରେ 2 ଏଠି ଅଛି, ଏଟା ଦୁର୍ଗା। ତାପରେ 3 4 5 6
ପୁରା ଏଥିରେ ଆମେ ସଂଖ୍ୟା ଗଣନା ବି ଶିଖିପାରିବା ତା ସହିତ ଆମେ ଏଇ ଯୋଉ ବିଷୟ ସବୁ ବୁଝେଇଲି ଏଗୁଡ଼ିକ ବିଷୟରେ ମଧ୍ୟ ଆମେ ଜ୍ୟାମିତିକ ଧାରଣା ପାଇପାରିବା। ତେଣୁ ପିଲାମାନେ ତମେ ଜାଣିଲ ଯେ ଲୁଡୁ ଆମେ ସିନା ସବୁବେଳେ ଲୁଡୁ ଖେଳୁଛୁ କିନ୍ତୁ ତା ଭିତରେ ଏତେ ପାଠ ରହିଛି ଯୋଉଟା କି ଆମେ ମାନେ ଆଜି ଜାଣିଲେ ପିଲାମାନେ। ତ ସେମିତି ଅନେକ ଖେଳ ବି ତମେ ଘରେ ଖେଳୁଛୁ ସବୁ ଖେଳରେ କିଛି ନା କିଛି ପାଠ ଆମେ ଜାଣିବାକୁ ପାଇପାରିବା। ତେଣୁ ଆଜି ଲୁଡୁ ଖେଳ ବିଷୟରେ ତମେ ଯାହା ସବୁ ଜାଣିଲ ସବୁ ଜିନିଷ ମନେ ରଖିବ। ଧନ୍ୟବାଦ।